ଏଥର ବାବୁସାନଙ୍କୁ ଆସିବ ହିଚକି, ସେ ବି ପ୍ୟାରୱାଲା। କଥାଟା କିଛି ବୁଝି ହେଉନି, କଥା କ'ଣ କି, ଏଠି ହିଚକି ଆସିଲେ ପାଣି ତ ମିଳିଯିବ କିନ୍ତୁ ଗର୍ଲଫ୍ରେଣ୍ଡ ଜମାରୁ ମିଳିବନି। ଆଉ ଏମିତି ହିଁ ଗର୍ଲଫ୍ରେଣ୍ଡ ଦେଖି ହିଚକି ଆସୁଛି ବାବୁସାନଙ୍କୁ। ତେବେ ପୁରା ଘଟଣା କେମିତି ରହିଛି ଚାଲନ୍ତୁ ଦେଖିବା ଆମର ଏଇ ସ୍ପେଶାଲ ଷ୍ଟୋରୀ ପ୍ୟାରୱାଲା ହିଚକି। प्रियर छोरी तू ब्यूटीफुल कन्याकुमारी मुतोर कुमारा बाल ब्रह्मचारी। प्रियर छोरी को देखि प्रेमरे कुमारा बाल ब्रह्मचारी एभली हटी हटी नायिका को देखिले दिल तो नटी नटी हेबो ना। दो घुट प्रेम निशारे सलमान घाइला हेबे, पुणी एही निशा पाई आसुछि प्यार वाला हिचकी। दो घुट तोर प्रेम निशा चाहनी तो मिर्ची मत माइला रे तोर प्यार वाला हिचकी मत माइला रे तोर प्यार वाला हिचकी। प्रेमर नुआ डेफिनेशन एथर समस्त को आसीबो हिचकी, एमिति ही हिचकी रो एको मानिया एबे सबुठी। मु केबे भाबी नथली हिचकी सॉन्ग रे एते माने हिचकी वर्ड रे एते भला सॉन्ग हे परियो बोली फाइनली देखि देली एक्सपीरियंस कर देली एंड दिस इज वन ऑफ माय फेवरेट सॉन्ग। अभिजित दा, अशोक दा, तरंग सिने प्रोडक्शन एमाने सब गीत पूर्वरु हिट करै दियंती तो सेटा गोटे बहुत बड़ रिस्पोंसिबिलिटी हे जाय हम उपरे। ଗୀତ କେମିତି ସୁଟ୍ କରିବୁ, କେମିତି କ'ଣ ଷ୍ଟେପ୍ସ ରହିବା ଦରକାର, ତ ବହୁତ ଟେନସନ୍ ଅଛି ବର୍ତ୍ତମାନ। ଗୀତ ଯେଉଁ ରେଟ୍ରେ ଭ୍ୟୁଜ୍ ହେଇଛି ସବୁ ୟୁଟ୍ୟୁବ୍ରେ, ତ ତାକୁ ମ୍ୟାଚ୍ଅପ୍ କରିକି ଲୋକମାନଙ୍କର ଏକ୍ସପେକ୍ଟେସନ୍ସକୁ ମ୍ୟାଚ୍ଅପ୍ କରିକି ଗୀତଟା କରିବା ବହୁତ କଷ୍ଟ ହେଉଛି ଏଇନା। ଯେତେ ସିଗ୍ନେଚର୍ ଅଛି ମୋର, ଏଇ ସିଗ୍ନେଚର୍ ବହୁତ ବଢ଼ିଆ ହେଇଛି, ଗୋଟେ ମାନିଆ ଯେମିତି ସିଗ୍ନେଚର୍ କୁହନ୍ତି ସେଟା ବଢ଼ିଆ ଅଛି, ଲୋକଙ୍କୁ ସମସ୍ତେ ଇଜି ହେଇପାରିବ, ଯେମିତି ସମସ୍ତେ ନାଚିପାରିବ। ଆଗାମୀ ରଜ ଫିଲ୍ମ ସୁନ୍ଦରଗଡ଼ର ସଲମାନ ଖାଁର ଗୀତ ହିଚକି, ଯାହାର ଏବେ ସୁଟିଂରେ ବ୍ୟସ୍ତ ପୁରା ଟିମ୍। ବାବୁସାନ ଡ୍ୟାନ୍ସ ଧମାକା ପାଇଁ ପୁରା ରେଡି। ଧାର୍ମିକ ଗେଟପ୍ରେ ବାବୁସାନ ଅରେଞ୍ଜ କଲର୍ର କୁର୍ତ୍ତା ସାଙ୍ଗକୁ ବେକରେ ଏବଂ ହାତରେ ରୁଦ୍ରାକ୍ଷ ମାଳି। ଆଉ ଧାର୍ମିକ ଗେଟପ୍ରେ ଥିବା ବାବୁସାନଙ୍କର ଦେଖା ହୋଇଛି ଜଣେ ମଡର୍ଣ୍ଣ ଗାର୍ଲଙ୍କ ସହିତ। ଆଉ ଏଇ ମଡର୍ଣ୍ଣ ଗାର୍ଲ ଜଣକ ହେଉଛନ୍ତି ଦିବ୍ୟା। ପିଙ୍କ ଟପ୍ ସାଙ୍ଗକୁ ବ୍ଲୁ ହଟ୍ ପ୍ୟାଣ୍ଟ, ପୁରା ହଟ୍ ଅନ୍ଦାଜରେ। ଆଉ ହଟ୍ ହଟ୍ ଗାର୍ଲଙ୍କୁ ଦେଖି ଧାର୍ମିକ ବେଶରେ ଥିବା ବାବୁସାନଙ୍କୁ ଆସୁଛି ହିଚକି। କନସେପ୍ଟ ହେଲା ଗିରିଧରୀଙ୍କୁ ବାବା ବେଶରେ ହିଚକି ଲାଗୁଛି ଗଙ୍ଗାଙ୍କୁ ଦେଖିକି, ତ ଦ୍ୟାଟ୍ସ ଅ କାଇଣ୍ଡ ଅଫ୍ ଇଣ୍ଡୋ ୱେଷ୍ଟର୍ନ ଆଇ କ୍ୟାନ୍ ସେ, ନଟ୍ ଇଣ୍ଡୋ ୱେଷ୍ଟର୍ନ ବଟ୍ ସମ୍ ୱାଟ୍ ଲାଇକ୍ ଦ୍ୟାଟ୍, ତ ହି ଇଜ୍ ଇନ୍ ଫୁଲ୍ ଟ୍ରେଡିସନ୍କୁ ମୁଁ ଫୁଲ୍ ୱେଷ୍ଟର୍ନରେ ଅଛି, ତ ତାଙ୍କୁ ସେଇଟା ଦେଖିକି ତାଙ୍କୁ ହିଚକି ଆସୁଛି। ଏଇଟା ମୋ କ୍ୟାରେକ୍ଟର୍କୁ ନେଇକି ଗୀତଟା ତିଆରି ହେଇଛି, ନନା ଗେଟପ୍ ବ୍ରାହ୍ମଣ ରୁଦ୍ରାକ୍ଷ ଫୁଦ୍ରାକ୍ଷ ପକେଇକି, ତ ସେଇ ହିସାବରେ ଗୋଟେ ଗୀତଟି ତିଆରି ହେଉଛି। ଅମିତ ସାର୍ କରୁଛନ୍ତି କୋରିଓଗ୍ରାଫି, ଏଇଟା ପ୍ରଥମ ଥର ମୁଁ ତାଙ୍କ ସାଙ୍ଗେ କାମ କରୁଛି, ଦୋ ମୁଁ ଷ୍ଟେଜ୍ରେ ଆମର ତରଙ୍ଗ ସିନେ ୱାର୍ଲ୍ଡ ହଉ ଇଏ ହଉ ଆଗରୁ ତାଙ୍କ ସାଙ୍ଗେ କାମ କରିଛି, ଫିଲ୍ମରେ ପ୍ରଥମ ଥର କାମ କରୁଛି, ବହୁତ ଏକ୍ସାଇଟେଡ଼ ଅଛି। ଷ୍ଟୋରି ଲାଇନ୍ ଗୋଟେ ଅଛି, ଗୋଟେ ବାବା ଷ୍ଟାର୍ଟିଂ ଆମେ ବାବା ଦେଖୁଛୁ, ବାବା କେମିତିଆ କେମିତି ଚେଞ୍ଜ ହେଉଛନ୍ତି ତା ଉପରେ ଅଛି। ଡ୍ୟାନ୍ସ ୱିଥ୍ ଟିକେ କମେଡ଼ି ୱିଥ୍ ଅ ଗ୍ରୁପ୍ ୱିଥ୍ ଲଟ୍ସ ଅଫ୍ କଷ୍ଟ୍ୟୁମ୍ସ କଲର୍ଫୁଲ୍। ଏଇ ଗୀତରେ ଦୁଇ ଷ୍ଟାରଙ୍କ ଡ୍ୟାନ୍ସ ରହିଛି ପୁରା ଦମଦାର। ଗୀତ ଶୁଣିବାକୁ ଯେତିକି ଧୁମଧଡ଼ାକା ଲାଗୁଛି ସେତିକି ଧୂଆଁଧାର ଡ୍ୟାନ୍ସ କରିବା ପାଇଁ ଚାଲିଛି ଚେଷ୍ଟା। କୋରିଓଗ୍ରାଫର ଅମିତ ଏହାର କୋରିଓଗ୍ରାଫି କରୁଛନ୍ତି, ବାବୁସାନଙ୍କୁ ଷ୍ଟେପ୍ ଶିଖାଉଛନ୍ତି ଆଉ ଫଲୋ କରୁଛନ୍ତି ତାକୁ ବାବୁସାନ। ଗୀତର ପ୍ରତ୍ୟେକଟି ବିଟ୍କୁ ନେଇ ଚାଲିଛି ଏକ୍ସପେରିମେଣ୍ଟ, ଦେଖୁନାହାନ୍ତି। ପ୍ରଥମେ କୋରିଓଗ୍ରାଫର କରି ଦେଖାଉଛନ୍ତି ଷ୍ଟେପ୍ସ ଆଉ ତାପରେ ଆରମ୍ଭ ହେଉଛି ସୁଟିଂ। ଖରା ହେଉ
ଚାଲିଛି ଆଉ ଡ୍ୟାନ୍ସ ବି ଚାଲିଛି, ନନ୍ଷ୍ଟପ୍ ବିଟ୍ରେ ନନ୍ଷ୍ଟପ୍ ଡ୍ୟାନ୍ସ। କ୍ୟାମେରା, ଲାଇଟ୍ ଆଉ ସବୁ କ୍ରିଉ ମେମ୍ବର ମାନେ ସୁଟିଂ ପାଇଁ ପୁରା ବିଜି। ସୁଟିଂରେ ପୁରା ଏନର୍ଜେଟିକ୍ ଲାଗୁଛନ୍ତି ବାବୁସାନ, ଦିବ୍ୟା ଆଉ ସବୁ ଡ୍ୟାନ୍ସର ମାନେ। ତେବେ କିଛି ହେଉ କି ନ ହେଉ, ଏଥର କିନ୍ତୁ ହିଚକି ଗୀତରେ ସମସ୍ତେ ଝୁମିବେ ଆଉ ସିନେମା ହଲ୍ରେ ଜଣାପଡ଼ିବ ଏହି ହିଚକିର ସତ କାହାଣୀ। ଆପଣମାନେ ରେଡି ହେଇଯାଆନ୍ତୁ ରଜ ବଜାରର ଏହି ସିନେମାର ଏହି ସୁନ୍ଦର ହିଟ୍ ଗୀତକୁ ଏନ୍ଜୟ କରିବା ପାଇଁ ହଲ୍ରେ। ନାୟକ ଓ ନାୟିକାଙ୍କ ସ୍କ୍ରିନ୍ ଉପରେ ପ୍ରେମ ଚାଲେ ହରଦମ, କେତେବେଳେ ବାବୁଶାନ ଦିବ୍ୟା ତ ଆଉ କେତେବେଳେ ଜ୍ୟୋତି ଏବଂ ଝିଲିକ। ଏମିତି ଅନେକ ନାୟକ ଏବଂ ନାୟିକାଙ୍କ ଦିଲ ଇଲୁ ଇଲୁ କହେ ନିଜ ନିଜ ଲଭରକୁ ଦେଖିଲେ। ଏଥିସହ ସେଇ ଲଭର ଯୋଡ଼ିଙ୍କ ଫୁଲ୍ ଲଭ୍ ରୋମାନ୍ସ ମଧ୍ୟ ଦେଖିବାକୁ ମିଳେ ସ୍କ୍ରିନ୍ ଉପରେ। ତେବେ ନାୟକ ନାୟିକାଙ୍କ ଯୋଡ଼ିକୁ ନେଇ ଦେଖନ୍ତୁ ଆମର ଏହି ଷ୍ଟୋରୀ ମୋ ଦିଲ୍ କହେ ଇଲୁ ଇଲୁ। ଦିଲ୍ କହେ ଇଲୁ ଇଲୁ, ଏଇ କଥା କହିବେ ଲିଡ୍ ନାୟକ ତାଙ୍କ ମନର ରାଣୀଙ୍କୁ। ଆଗକୁ ଆସୁଛି ତରଙ୍ଗର ନୂଆ ଫିଲ୍ମ, ଯାହାର ନାଁ ରହିଛି ସୁନ୍ଦରଗଡ଼ର ସଲମାନ ଖାନ। ଏଥିରେ ବାବୁଶାନ ଏବଂ ଦିବ୍ୟାଙ୍କୁ ଦର୍ଶକ ଲିଡ୍ କ୍ୟାରେକ୍ଟରରେ ଦେଖିବାକୁ ପାଇବେ। ଆଉ ଏଥର ସୁନ୍ଦରଗଡ଼ରେ ପ୍ରେମ ହବ ଟିକେ ଡିଫରେଣ୍ଟ ଷ୍ଟାଇଲରେ। କେବଳ ପ୍ରେମ ହେବ ତା ନୁହେଁ, ଏହି ପ୍ରେମରେ GST ମଧ୍ୟ ଲାଗୁ ହେବ। ଏଭଳି ଏକ ନିଆରା କନସେପ୍ଟକୁ ନେଇ ରଜକୁ ଆସୁଛି ସୁନ୍ଦରଗଡ଼ର ସଲମାନ ଖାନ। ସୁଟିଂ ତ ବହୁତ ଭଲ ଚାଲିଛି, ଆକ୍ଟିଙ୍ଗ ବି ମୁଁ ଟ୍ରାଏ କରୁଛି ବହୁତ ଭଲ କରିବାକୁ, ସମସ୍ତେ ନିଜର ଏଫର୍ଟ ଦେଉଛନ୍ତି। ଆଇ ଥିଙ୍କ୍ ଅଡିଏନ୍ସ ସେତିକି ଟିକେ ବିଶ୍ୱାସ ଅଛି କି ଅଡିଏନ୍ସକୁ ସାୟଦ ମୋର ଆକ୍ଟିଙ୍ଗ, ମୋ ଲୁକ୍ସ କି ମୋ କାମ ବହୁତ ଭଲ ଲାଗିବ। ବଲିଉଡ୍ ଇଣ୍ଡଷ୍ଟ୍ରିର ନୂଆ ଯୋଡ଼ି ହେଉଛନ୍ତି ବାବୁଶାନ ଏବଂ ଦିବ୍ୟା। ଏଥର ରଜରେ ବାବୁଶାନ ଏବଂ ଦିବ୍ୟାଙ୍କ ଯୋଡ଼ି ଖୁବ୍ ଜମିବ।